ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି ସବୁ ସତ କଥା କହିଦେବି। କଣ ହେଇଛି ଭାଇ? କୃଷ୍ଣା ତୋ ମାଆଙ୍କୁ 4 ଦିନ ହେଲା ଜ୍ୱର, ମେଡିସିନ ଟିକେ ଦବା ଦୂରର କଥା 4 ଦିନ ହେଲା ସେ ଉପାସ ଅଛନ୍ତି। କଣ କହୁଛ ତମେ? ମୋ ମାଆକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ଟିକେ ବି ଖାଇ। ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତୋ ମାଆକୁ ଯାହା ଖାଇବାକୁ ଦଉଛି ମୋ ସ୍ତ୍ରୀ ତାଙ୍କର ଛଡେଇ ନେଇ ବାହାରେ ଫିଙ୍ଗି ଦଉଛି। ଆଉ ତମ ଅସୁର ଶ୍ୱଶୁର ଲାଟିନରେ ଝାଡା ବସେଇ ପାଣି ଢାଳି ପାରୁନାହାନ୍ତି। ତମ ମାଆଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି। ନାମ ନିଅ। ଆରେ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାଆକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା? ନା, ଗୋଟେ ପୁଅ ହିସାବରେ ମୋ ମାଆ କ୍ଷୀର ଲୁହ ମୁଁ ଆଉ ଦେଖିପାରିବି ନେଇଯିବି। ଆଜି ମୋ ମାଆକୁ ମୁଁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ସବୁଦିନ ପାଇଁ ଶାନ୍ତିରେ ରହିବ। କୃଷ୍ଣା କୋଉଠିକି ନବ? ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। विश्वास कर मुझे द्वारिका प्रसाद बोधाश्रम जाइए सेठी निज आखिरे मुझे देखिकी आसी सेठी मो माँ भाई केते बड़बड़ी केते सुखरे अच्छा केते शांति केवल से मुझे चाहूँगी मो माँ से रही अंत पक्षे शांति मरब अरे तो सेमती कहला मु सही पारि मो छाती फाटी से घरे से राक्षस मान अत्याचार तो केते दिन सही से राक्षस मैंने तो साथी बचा देवे ते मारिदे ना तू मरीजु बची मारि तू बचू और अनेक दिन बचू से वृद्धाश्रम अरे मो माँ भाई तुम्हें भी बुझ कौन बोल मो माँ को भल पाए मो माँ को मो जीवन बेची भल पाए ना अनेक चिंता कला निष्पत्ति मो माँ वृद्धाश्रम जीव मो माँ से भल मुझे कथा दूसरी आज पुरुष तो किसी भी असुविधा हम तो भल चल तोर कौन भोग भरोसा चल अरे चल
କରିପାରିବି କରିବୁ ତୁ। ଏବେ ତ ଦେହ ଟିକେ ଭଲ ଲାଗୁଛି ନା ଚାଲ ମୁଁ ତତେ କଥା ଦଉଛି ଆଜି ପରଠୁ ତ ଆଖିରୁ କେବେ ଲୁହ ବାହାରିବନି ତୁ ସବୁବେଳେ ଅଛି ଏ କ୍ରିଷ୍ଣା ପରା ତୋ ପାଖରେ ଅଛି ଚାଲ ତୋର କିଛି ଅସୁବିଧା ହବନି ମୁଁ ତତେ ବୃଦ୍ଧାଶ୍ରମ ନେଇଯିବି ଚାଲ। 집이래 또 상대래 물어다 서먹고 집이 또 자주 뭐 서야 거리비 아빠네 엠마야 살인이 했나 못된 저러했지 벌써도 몸매를 쓰니까 너나를 잘해지니 가나리 맘 뱉고 나나가는 위자이니 오늘은 칼이 불래도 잘해지고 못해 언다려 내 수지 잘해봐 먹고 고래를 멀어나이 해봐봐 너나 뭐 바빠라 하그루 재밌니 못해도 삐삐를 수아이 걸어서라 물러들로 해봐니까 세니티 또 삐삐를 수아이 못해 또 가리 যায় 내자 ଏବା ତତେ କେମିତି ମୁଁ ଗାଡ଼ି ଯାଇଦେବି ମୋ କହିଲୁ ବାବା 4 ଦିନ ହେଲା ପରେ ମୋ ଦେହ ଭଲ ନାହିଁ 4 ଦିନ ହେଲା ମୁଁ ବି କିଛି ଖାଇନି ମୋ ଚାଲିବାକୁ ମୋ ପାଖରେ ବି ଆଉ ବଳ ପାଉନି ପଛେରୁଛି ବାବୁକୁ ମା ଚାଲ ମୁଁ ତତେ କଥା ଦେଉଛି ତତେ ଟିକେ କଷ୍ଟ ହବ ହେଲେ ଚାଲି ମୋ ସାଙ୍ଗରେ ଗାଡ଼ି ଯା ଚାଲେ ମା ଚାଲେ ମୋ କଥା ଟିକେ ଶୁଣୁ ଚାଲେ ଚାଲେ ମା ଚାଲ
ওঠ ওঠ মা ମୋ ଡାକ ତୋତେ ଶୁଭୁଛି ନା ଭାଇ? ଓଠ ଓଠ ମା ଓଠ